ସୁଯୋଗ ଏବେ ଅଯୋଗ୍ୟ। ରାଜଧାନୀରେ କାମ କରୁନି 5G, ଖୋଲୁନି ଆପ୍, ଦେଖାଉନି ନକ୍ସା, କୋମାରେ ସରକାରୀ ନିର୍ଦ୍ଦେଶ। ରାଜଧାନୀର ପୁରା ନକ୍ସା ଆପଣଙ୍କ ହାତରେ ରହିବ, ଯାହାକୁ ନେଇ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିଲା ସୁଯୋଗ ଆପ୍। ଦୀର୍ଘଦିନ ଧରି ଲୋକେ ଘର ଖଣ୍ଡିଏ ଲାଗି ଆବଶ୍ୟକ ନକ୍ସା ଅନୁମୋଦନ ପାଇଁ ଫଟୋ ଉଠାଉଥିଲେ, ଯାହାକୁ ନେଇ ବିଡିଏ ପକ୍ଷରୁ 5G ନୀତିରେ ସୁଯୋଗ ଆପ୍ କାର୍ଯ୍ୟକାରୀ କରାଯାଇଥିଲା। ଆଭିମୁଖ୍ୟ ଥିଲା ଯେକୌଣସି ବ୍ୟକ୍ତି ବା ରିଅଲ ଇଷ୍ଟେଟ୍ ସଂସ୍ଥା ବାସଗୃହ ନକ୍ସା ଅନୁମୋଦନ ପାଇଁ ଆବେଦନ କଲେ ଏହାକୁ ଠିକଣା ଭାବେ ସଞ୍ଚାର ଜରିଆରେ ଆକଳନ କରାଯାଇପାରିବ। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ବ୍ୟକ୍ତି ବା ସଂସ୍ଥା ଯେଭଳି ଜାଲିଆତି କରି ନପାରିବ ତାକୁ ଦୃଷ୍ଟିରେ ରଖି ଏହି ପୋର୍ଟାଲ କାର୍ଯ୍ୟକାରୀ କରାଯାଇଥିଲା। କିନ୍ତୁ ପୋର୍ଟାଲ କାର୍ଯ୍ୟକାରୀ ଦିନଠାରୁ ସମସ୍ୟା ଉପୁଜିଥିବା ଆଣିଲେ ଅଭିଯୋଗ। ଆଜିକି 4-5 ମାସ ହେଇଗଲାଣି, କଣ୍ଟିନ୍ୟୁଅସ୍ଲି ପ୍ରୋବ୍ଲେମ୍ସ ବହୁତ ଗୁଡ଼େ ହେଉଛି, କାରଣ ସେ ଆପ୍ଟି ୟୁଜର୍ ଫ୍ରେଣ୍ଡଲି ନୁହେଁ। ସଫ୍ଟୱେୟାର୍ଟି ବହୁତ ଗୁଡ଼େ ଲେୟର୍ସ କରିକି ତାକୁ କ'ଣ କମ୍ପ୍ଲିକେଟେଡ୍ କରିଦେଇଛନ୍ତି, ସେଥିପାଇଁ ଆର୍କିଟେକ୍ଟ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଡ୍ରଇଂଟିକୁ କରିବା ପାଇଁକା ଦିନେ କି 2 ଦିନ ଲାଗୁଥିଲା, ସେ ଡ୍ରଇଂଟୁ ଆଜିକାଲି ହେଇଯାଉଛି 5-6 ଦିନ, କାରଣ ବହୁତ କମ୍ପ୍ଲିକେସନ୍ସ ଅଛି ସେ ସଫ୍ଟୱେୟାର୍ରେ। ତା ବାଦେ ଯେହେତୁ ସେ ବିଡିଏର କିଛିଟା ବାଇଲଜ୍କୁ କ'ଣ ଆଡ଼ାପ୍ଟ କରିନାହିଁ, ସେଥିପାଇଁ କି ବାରମ୍ବାର ମିଷ୍ଟେକ୍ସ ଏରର୍ସ ହେଉଛି, ଯେଉଁଥିପାଇଁ କି ଗୋଟେ ଗୋଟେ ଫାଇଲ୍ ଇଭିନ୍ 2-3 ମାସ ଧରିକି ଅପଲୋଡ଼୍ ହୋଇପାରୁନାହିଁ, ଯାହାଦ୍ୱାରା କି ଆର୍କିଟେକ୍ଟସ୍ମାନଙ୍କର କ୍ଲାଏଣ୍ଟସ୍ମାନଙ୍କ ସାଙ୍ଗେ ରିଲେସନ୍ ଖରାପ ହେଉଛି। ପ୍ଲସ୍ କ୍ଲାଏଣ୍ଟସ୍ମାନେ ଆମର ନର୍ମାଲ୍ ପବ୍ଲିକ୍, ଯିଏ ସେମାନେ ବି ହାରାସ୍ଡ ହେଉଛନ୍ତି ବହୁତ, ଜଣେ ଜଣେ ନର୍ମାଲ୍ ପବ୍ଲିକ୍ ତାଙ୍କ ଫାଇଲ୍ 2-3 ମାସ ଧରିକି ଆପ୍ଲାଏ ହୋଇପାରୁନି। ଯେଉଁ ଫାଇଲ୍ ପଡ଼ିକି ରହିଛି ସେ ଫାଇଲ୍ ପଡ଼ିକି ରହିଛି, କିଛି ଫାଇଲ୍ ନୂଆ ଫାଇଲ୍ ପଡ଼ିପାରୁନି, ପୁରୁଣା ଫାଇଲ୍ ମୁଭମେଣ୍ଟ ହୋଇପାରୁନି, ଆଉ ଏଠି ଆମକୁ ଲୋକ ପଚାରୁଛନ୍ତି କେବେ ଫାଇଲ୍ ଅପ୍ରୁଭାଲ୍ ପାଇବ, ତ ଆନ୍ସର୍ଟା କିଏ ଦେବ? ପବ୍ଲିକ୍ ସାଙ୍ଗରେ ଆମେ ସବୁବେଳେ ଦେଖା କରୁଛୁ, ପବ୍ଲିକ୍ ପଚାରୁଛନ୍ତି ଆପ୍ରୁଭାଲ୍ କେତେ ଦିନରେ ପାଇବେ, ଆମେ କହୁଛୁ ସରକାର କହିଛନ୍ତି 60 ଦିନ ଭିତରେ ଆପ୍ରୁଭାଲ୍ ଦେବେ, ବଟ୍ ଯଦି 60 ଦିନ ଭିତରେ ଆପ୍ରୁଭାଲ୍ ପାଉନାହାନ୍ତି ତ ସେ ଆନ୍ସର୍ଟା ଦେବ କିଏ? କିନ୍ତୁ ପୋର୍ଟାଲ ଆରମ୍ଭ ହେବାର ଦିନ କେଇଟା ଭିତରେ ଉପୁଜିଛି ସମସ୍ୟା, କେତେବେଳେ ପୋର୍ଟାଲ ସାଇଟ୍ ଖୋଲୁନାହିଁ ତ ଆଉ କେତେବେଳେ ନକ୍ସା ଅପଲୋଡ୍ କରିହେଉନାହିଁ, ଏହାକୁ ନେଇ ବିଭିନ୍ନ ଆର୍କିଟେକ୍ଟ ପକ୍ଷରୁ ବିଡିଏ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବିଡିଏ ପକ୍ଷରୁ ଖୁବ୍ ଶୀଘ୍ର ଏହାକୁ 100% କାର୍ଯ୍ୟକ୍ଷମ କରାଯିବ ବୋଲି କୁହାଯାଇଛି। ସୁଯୋଗ୍ୟ ଆପ୍ ଯେଉଁ ପରିମାଣରେ, ଯେଉଁ ଦକ୍ଷତାର ସହିତ, ଯେଉଁ ଫୁଲ୍ ପ୍ରୁଫ୍ ସହିତ ଆପଣଙ୍କର ଡିଜାଇନ୍ ଗୁଡ଼ାକ ଆପ୍ରୁଭାଲ୍ କରିବା କଥା ସେଥିରେ ସକ୍ଷମ ହୋଇପାରୁନାହିଁ, ତାର କିଛି ତ୍ରୁଟି ବିଚ୍ୟୁତି ରହୁଛି। ତ ଗୋଟେ ସରକାରଙ୍କ କଥାରେ ବର୍ତ୍ତମାନ ଜନସାଧାରଣଙ୍କ ଦାବି ହେଉଛି ଯେ ସୁଯୋଗ୍ୟ ଆପ୍କୁ ଅଧିକ ନିର୍ଭୁଲ କରାଯାଉ, ଅଧିକ ସଠିକ କରାଯାଉ ଏବଂ ଅଧିକ କ୍ରିୟାଶୀଳ କରାଯାଉ, ଯାହାଫଳରେ ଲୋକମାନେ, ଯେଉଁମାନେ ବିଶେଷ କରିକି ଘର ଖଣ୍ଡେ କରିବାକୁ ଚାହୁଁଛନ୍ତି, ସେମାନେ ଅଯଥା ହାରାସମେଣ୍ଟର ଆଉ ଶିକାର ହେବେ ନାହିଁ, ଖୁବ୍ ଅନାୟାସରେ ବା ଖୁବ୍ ସହଜରେ ସେମାନଙ୍କର ଯେଉଁ ପ୍ଲାନ୍ ଆପ୍ରୁଭାଲ୍ ରହିଛି, ଯେଉଁ ଡିଜାଇନ୍ କରିବା କଥା, ଯେଉଁ ଘରର ଯେଉଁ ପ୍ଲାନ୍, ସେ ପ୍ଲାନ୍ ଆପ୍ରୁଭାଲ୍ଟା ସେମାନେ ସହଜରେ କରିପାରିବେ। ରାଜଧାନୀରେ କୋଠାବାଡ଼ି ନକ୍ସାର ଅନୁମୋଦନ ଲାଗି ବିଡିଏ ପକ୍ଷରୁ 5G ନୀତିରେ ଆରମ୍ଭ ହୋଇଥିବା ସୁଯୋଗ ଆପ୍ କେବେ ଲୋକଙ୍କ କାମରେ ଆସିପାରୁଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।